Hi friend, welcome back to my YouTube channel. ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶାଢ଼ୀରେ କିପରି ଫଲ୍ ଲଗାଇବି, ସେଇଟା ଆପଣମାନଙ୍କୁ ସେୟାର କରିବି। ମୁଁ ଫଲ୍ଟାକେ ଭଲ ଭାବରେ ଧୋଇକି ଆଇରନ୍ କରିଦେଇଛି ଏଠି। ଆଉ ଆପଣମାନେ ମଧ୍ୟ ଫଲ୍ଟାକେ ହିଁ ଧୋଇକି ହିଁ ଲଗାନ୍ତୁ, ନହେଲେ ଶାଢ଼ୀରେ ଭଲ ଫଲ୍ ଲାଗି ହେବନି, ଝୋଲ ଆସିବ। ଆଉ ଦେଖନ୍ତୁ, ମୁଁ ଶାଢ଼ୀଟା ଅଲଟା ରଖିଛି, ତାର ଲମ୍ବ ନେଲି ମୁଁ ଏଠି 10 ଇଞ୍ଚ। ଯଦି ଇଞ୍ଚି ଟେପ୍ ନଥିଲେ, ଆପଣମାନେ ଏମିତି ମାପିକି ବି ଲଗାଇ ପାରିବେ, ଏଇଟା ପରଫେକ୍ଟ। ଦେଖନ୍ତୁ, ଆମ ଫଲ୍ଟା ଟିଢ଼ା ଅଛି ନା, ଏଟାକୁ କାଟିଦେବା ଭଲ ଭାବରେ, ନହେଲେ ଭଲ ବସିବନି। ଦୁଇ ସାଇଡ଼୍ରେ ମୁଁ କାଟିଦେଲି। ଏବେ ଅଧ ଇଞ୍ଚ ମଡ଼ିକି ହିଁ ଲଗାଇବା। ଦେଖନ୍ତୁ, ଫଲ୍ଟା ଶାଢ଼ୀରେ ରଖିଲା ବେଳେ ଶାଢ଼ୀଟା ଅଲଟା ଅଛି। ଦେଖନ୍ତୁ, ତଳଟା ସିଧା, ଉପରଟା ଅଲଟା ଶାଢ଼ୀଟା। ଏବେ ଆମେ ଫଲ୍ଟା ଆମେ ଉପରେ ସିଧା ଆଉ ତଳେ ଅଲଟା ଏମିତି ରଖିକି ହିଁ ଲଗାଇବା। ମେସିନ୍ରେ ଲଗାଇବା ସମୟରେ ଫଲ୍ଟା ଶାଢ଼ୀରୁ ଟିକେ ଭିତରେ ହିଁ ଥିବା, ବାହାରେ ରଖିବାନି, ନହେଲେ ଆମର ଫଲ୍ଟା ବାହାରେ ଦେଖାଯିବ ଆଉ ଫିନିସିଂ ଆସିବନି। ଦେଖନ୍ତୁ, ଏ ଶାଢ଼ୀଟା କଟୱାର୍କ ଡିଜାଇନର ଅଛି, ଯେଉଁଟାକି ଏବେ ଟ୍ରେଣ୍ଡରେ ଅଛି। ଭଉଣୀମାନେ ଲଗାଇବାରେ ଅସୁବିଧା ହୁଏ ନା, ଏଥିଲାଗି ଆପଣମାନଙ୍କ ଏ ଭିଡ଼ିଓଟା ଆଣିଛି। ଆପଣଙ୍କ ମାନଙ୍କ ପାଇଁ ବି ଏଇଟା ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଫଲ୍ଟାକୁ ଆମେ ଏ କଟୱାର୍କରୁ ଭିତରେ ହିଁ ରଖିବା, ନହେଲେ ଏମିତି ଦେଖାଯିବ। ଡିଜାଇନଟା ଯେତିକି ଦୂର କଟ୍ ଅଛି ନା, ତାଠୁ ଭିତରେ ହିଁ ଫଲ୍ଟା ରଖିକି ଆମେ ଷ୍ଟିଚ୍ କରିବା। ଶେଷରେ ବି ଅଧ ଇଞ୍ଚରେ ମୋଡ଼ିକି ହିଁ ଲଗାଇବା। ଦେଖନ୍ତୁ, ତଳେ ମେସିନ୍ର ସହିତ ଆମେ ଶାଢ଼ୀଟାକୁ ଭଲ ଭାବରେ ଫଲ୍ ଲଗେଇଛୁ ଫିନିସିଂର ସହିତ। ଏବେ ଆମେ କ'ଣ କରିବା ନା, ଉପରେ ଆମେ ହାତ ସିଲେଇ କରିବା। ମେସିନ୍ରେ ଏତେ ଭଲ ଦେଖାଯାଏନି, ହେଲେ ମୁଁ ଏବେ ଡବଲ୍ ପଶାଉଛି ସୂତାଟା। ଆପଣମାନେ ଯଦି ଡବଲ୍ ପକାଇବାକୁ ଚାହାନ୍ତି, ହେଲେ ଡବଲ୍ ପକାଇବେ, ନହେଲେ ସିଙ୍ଗଲ୍ ବି କରିପାରିବେ। ଡବଲ୍ ଥିଲେ ଟିକେ ମଜବୁତ ହୁଏ। ଦେଖନ୍ତୁ, ମୁଁ ମେସିନ୍ରେ ମାନେ ଶେଷ କରିଥିଲି ନା, ସେ ଆଡ଼ରୁ ହିଁ ଫଲ୍ଟା ଆରମ୍ଭ କରୁଛି। ମାନେ ଆଡ଼ୁ କଲେ ଟିକେ ମାନେ ସୁବିଧା ହେବ ଆଉ ଝୋଲ ଆସିବନି ଆଉ ଜଲ୍ଦି ଜଲ୍ଦି ବି ଫଲ୍ଟା ଲାଗି ହେବ। ଦେଖନ୍ତୁ, ମୁଁ ମେସିନ୍ ଉପରେ ହିଁ ରଖିକି ଫଲ୍ଟା ଲଗାଉଛି। ଦେଖନ୍ତୁ, ହାଲକା ଶାଢ଼ୀଟା ମେସିନ୍ରେ ଜାକି ଦେଇଛି ଆଉ ଫଲ୍ଟା ଲଗାଉଛି। ଆପଣମାନେ ଚାହିଁଲେ ଏମିତି ବି ଲଗାଇ ପାରିବେ, ନହେଲେ ଆପଣମାନଙ୍କ ସୁବିଧା ଅନୁସାରେ ପିଢ଼ା କିମ୍ବା ପଟାରେ ବି ରଖିକି ଲଗାଇ ପାରିବେ। ମୋତେ ତ ଏଇ ପ୍ରୋସେସ୍ଟା ଭଲ ଲାଗେ ଆଉ ଜଲ୍ଦି ଜଲ୍ଦି ହୁଏ ବୋଲେ ମୁଁ ଏନ୍ତା ହିଁ ଫଲ୍ ଲଗାଏ। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଏମିତି ବି ଲଗାଇ ପାରିବେ, ନହେଲେ ପିଢ଼ାରେ ରଖିକି ବି ଲଗାଇ ପାରିବେ। ଦେଖନ୍ତୁ, ଏମିତି ରଖିକି ସିଲେଇ କଲେ ନା ଆମର ସମୟଟା ବଞ୍ଚିଯାଏ ଓ ଶୀଘ୍ର ଶାଢ଼ୀରେ ଫଲ୍ ଲାଗି ହୁଏ। ଦେଖନ୍ତୁ, ଦେଖନ୍ତୁ, ଶାଢ଼ୀଟାକୁ ପୁରା ଟଣାଟଣି କରିବାନି, ପୁରା ହାଲକା ହିଁ ରଖିକି ସିଲେଇ କରିବା। ଦେଖନ୍ତୁ, ଶାଢ଼ୀ ଆଉ ଫଲ୍ଟା ପୁରା ବରାବର ଅଛି। ଦେଖନ୍ତୁ, ଆମେ ମୁଁ ଯେନ୍ତା ସିଲେଇ କରୁଛି ନା, ସେନ୍ତା ଯଦି ସିଲେଇ କରିବ ନା, ହେଲେ ପୁରା ଆମ ସିଲେଇଟା ପୁରା ସିଧା ଦେଖାଯିବ ଆଉ ତିର୍ଛା କରିକି ସିଲେଇ କଲେ ତେର୍ଛା ଦେଖାଯାଏ। ହାଲକା ହାଲକା ଶାଢ଼ୀଟା ମେସିନ୍ରେ ଦବେଇକି ଯେଉଁ ଜାଗାରେ ଫଲ୍ଟା ଟିକେ ଝୋଲ ଆସିଲେ ହାତରେ ପ୍ରେସ୍ କରିକି ହିଁ ଲଗାଇବା, ହେଲେ ଝୋଲ ଆସିବନି। ଦେଖନ୍ତୁ ଏନ୍ତା। ଲାଷ୍ଟରେ ଆମେ କିଛି ଜିନିଷ ରଖିକି ଲଗାଇବା, ନହେଲେ ଶାଢ଼ୀଟା ଟାଣି ହେଇଯିବ। ମୁଁ ଏଠି କଇଁଚିଟା ରଖିକି ସିଲେଇ କରୁଛି। ଆପଣମାନେ ଚାହିଁଲେ ମୋବାଇଲ୍ କିମ୍ବା ଓଜନ ଜିନିଷ ରଖିକି ସିଲେଇ କରିପାରିବେ, ହେଲେ ଶାଢ଼ୀଟା ଟାଣି ହେବନି ଆଉ ଆରାମରେ ଫୁଲଟା ଲାଗି ହେବ। ଶେଷରେ ଏମିତି ଧରିକି ଲଗାଇବା। ଦେଖନ୍ତୁ, ଏଠି କପଡ଼ାଟା ଆମେ ବେଶୀ ଟଣାଟଣି କରିବା ନାହିଁ, ନହେଲେ ଏଠି କୁଞ୍ଚ ପଡ଼ିଯିବ, ଶାଢ଼ୀ ଭଲ ଦେଖାଯିବନି। ଏଠି ମୁଁ ଗୋଟେ ଗଣ୍ଠି ପକାଇଦେଲି, ହେଲେ ଶାଢ଼ୀ ଓ ଫଲ୍ ଆମର ମଜବୁତ ସହିତ ରହିବ। ଆଉ ଏପଟେ ବି ମୁଁ ଟିକେ ମେସିନ୍ରେ ଜାକିଦେଲି, ଆଉ ଏ ସାଇଡ଼୍ରେ ବି ମୁଁ ହାଲକା ହାଲକା କରିକି ଏବେ ସିଲେଇ କରିଦେଲି। ଆପଣମାନେ ବି ଏମିତି ହାଲକା ହାଲକା କରିକି ସିଲେଇ କରିବେ, ଟଣାଟଣି କରିବେନି, ନହେଲେ ଏଠି କୁଞ୍ଚ ପଡ଼ିଯିବ। ସାଙ୍ଗମାନେ, ମୋ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଶେଷରେ ଆମେ ଏଠି ଗୋଟେ ଗଣ୍ଠି ପକାଇଦେବା। ଦେଖନ୍ତୁ, ଦେଖନ୍ତୁ, ଆମ ଶାଢ଼ୀରେ ଭଲ ଭାବରେ ଫଲ୍ଟା ଲାଗି ହେଇଗଲା, ଝୋଲ ବି ଆସିଲାନି। ଆପଣମାନେ ବି ମୋ ପ୍ରୋସେସ୍ରେ ଲଗାଇବେ, କମ୍ ସମୟରେ ଶାଢ଼ୀରେ ଫିନିସିଂର ସହିତ ଫଲ୍ ଲଗାଇବେ। ଦେଖନ୍ତୁ, ଗୋଟେ ବି ଝୋଲ ଆସିନି।